ଘଟଣା ମଲ୍ଲିପୋଷିରେ ବିଜେପିର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ନମସ୍କାର, ଜୟ ମାତାରାଣୀ, କେଡ଼ି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ପାଟନା ବ୍ଲକ ଅନ୍ତର୍ଗତ ମଲ୍ଲିପୋଷି ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରାଙ୍କ ରଥଠାରୁ ମଲ୍ଲିପୋଷି ପମ୍ପ ହାଉସ୍ ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ସାହାରପଡ଼ା ବ୍ଲକ ଅଧ୍ୟକ୍ଷ ଗୌତମ ନାୟକଙ୍କ ନେତୃତ୍ୱରେ ପାଟନା ମଣ୍ଡଳ ସଭାପତି ଅଭୟ କୁମାର ବେହେରା, ଉପସଭାପତି ହରିଶ୍ଚନ୍ଦ୍ର ମହାନ୍ତ, ନରହରି ମହାନ୍ତ, କେଶବ ଚନ୍ଦ୍ର ବାରିକ, କୃଷକ ମୋର୍ଚ୍ଚା କୋଷାଧ୍ୟକ୍ଷ ଡମ୍ବରଧର ମହାନ୍ତ, କୃଷକ ମୋର୍ଚ୍ଚା ସଭାପତି ତ୍ରିନାଥ ମହାନ୍ତ, କୃଷକ ମୋର୍ଚ୍ଚା ସମ୍ପାଦକ ଶ୍ରୀକାନ୍ତ ପାତ୍ର, ପଞ୍ଚାୟତ ପ୍ରମୁଖ ଚତୁର୍ଭୁଜ ମହାନ୍ତ ଓ ସାହାରପଡ଼ାର କେନ୍ଦୁଝର କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ରାଜେଶ ମହାନ୍ତ, ସତ୍ୟବ୍ରତ ସେଠୀ ଓ ବିଜେପି କର୍ମକର୍ତ୍ତା ପ୍ରମୁଖ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସୁରୁଖୁରୁରେ ପାଳନ କରାଯାଇଛି। ମଲ୍ଲିପୋଷିଠାରେ ମଧ୍ୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରହ୍ଲାଦ କଲେଇ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଉଗ୍ରେଶନ ପୃଷ୍ଟିଙ୍କ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ। ଭାରତ ଧୀରେ ଧୀରେ ମାନେ।